ମୁଁ ଏବେ କୋଉଠି ଅଛି କାହିଁକି ଡ୍ୟାନ୍ସ ହେଉଛି ଚାଲନ୍ତୁ ଜାଣିବା। ହ୍ୟାଲୋ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଦେଖନ୍ତୁ ଆଜି ମୁଁ କୋଉଠି ଆସି ପହଞ୍ଚିଛି। ଆଜି ମୋ ରିଲେଟିଭ ଭାଇଙ୍କର ଜଣଙ୍କର ବାହାଘର, ତ ତାଙ୍କ ଗାଁ ମନ୍ଦିରରେ ବାହାଘର ଅଛି। ଚାଲନ୍ତୁ ଆପଣଙ୍କୁ ଭିଜିଟ୍ କରିବା ତାଙ୍କ ମନ୍ଦିର ବାହାଘର। ଦେଖନ୍ତୁ ଏଠି ଆଜି ବର ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ଚାଲନ୍ତୁ ତାଙ୍କ ଗାଁ ମନ୍ଦିର ଆମେ ଦେଖିବା। ଦେଖନ୍ତୁ ତାଙ୍କ ଗାଁ ମନ୍ଦିର ବହୁତ ସୁନ୍ଦର ହେଇଛି। ତାଙ୍କ ଗାଁ ମନ୍ଦିର ଦେଖନ୍ତୁ ଉପରକୁ ଯାଇକି ଦେଖିବା। ଓ ଆଜି ବନ୍ଦ ହିଁ ଅଛି, ଏବେ ମନ୍ଦିର ବନ୍ଦ ଅଛି ଭିତରେ। ଚାଲନ୍ତୁ ବାହାରେ ଭିୟୁଟା ନେବା। ତ ମନ୍ଦିରଟା କେମିତି ହେଇଛି, ତାଙ୍କ ବଗିଚା ଦେଖିବେ। କେତେ ସୁନ୍ଦର ବଗିଚା ହେଇଛି ଆପଣ ଦେଖନ୍ତୁ। ଏ ଭିତରେ ତାର ବଗିଚା ଅଛି। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଲଗେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଭେରାଇଟି ଫୁଲ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ପ୍ରକାର ନାଲି ହଳଦୀ ସବୁ ପ୍ରକାର ଅଛି। ଦେଖନ୍ତୁ ଏଇଟା ତାଙ୍କ ମନ୍ଦିରର ଭିୟୁଟା। ତ ମନ୍ଦିରଟା ବହୁତ ଭଲ ହେଇଛି। ଆଉ ତାଙ୍କର ବଗିଚାଟା ଏଇଠି ଆଲାଉ କାହାରିକୁ ନାହିଁ, କିନ୍ତୁ ଫୁଲ ବହୁତ ପ୍ରକାର ଫୁଲ ହେଇଛି। ଆଉ ସେପଟ ସାଇଡ୍ ମ୍ୟାରେଜ କରିବା ପାଇଁ ତାର ମଣ୍ଡପଟା ହେଇଛି। ତ ଏଇଠି ମ୍ୟାରେଜ ହେଉଛି। ତ ଷ୍ଟାର୍ଟିଂ ଏବେ ହେଇନାହିଁ, ତ ଷ୍ଟାର୍ଟିଂ ହେଲେ ଆପଣଙ୍କୁ ନିଶ୍ଚିତ ଆପଣ ଦେଖେଇବି। ଦେଖନ୍ତୁ ଏଇଠି ନନା ଅଲରେଡ଼ି ଚାଲି ଆସିଛି। ତ ନନା ଏବେ ପ୍ରିପାରେସନ୍ ସବୁ ଚଲେଇଛନ୍ତି, ତାପରେ ବାହାଘରଟା ଆରମ୍ଭ ହେବ। ଏବେ କିଛି ବ୍ୟବସ୍ଥା ହେଇନି, ତ ନନା ଏବେ ଅଲରେଡ଼ି ଆସିছে। ଦେଖନ୍ତୁ କେତେ ଲୋକ ଆସିଛନ୍ତି ବାହାଘରରେ। ମନ୍ଦିରଟା ଦେଖନ୍ତୁ, ଏଇଟା ତାଙ୍କ ଗାଁ ମନ୍ଦିର। ଆଉ ଏତେ ଗାଡ଼ି ସବୁ ଅଛି ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା। ବହୁତ ସୁନ୍ଦର ଦେଖାଯାଉଛି। ନୂଆ ମନ୍ଦିରଟା ହେଇଛି। ଦେଖନ୍ତୁ ମନ୍ଦିର ରଙ୍ଗ ତାର ଭିୟୁଟା ବହୁତ ମସ୍ତ ଅଛି। ଏଇଠି ହିଁ ତାଙ୍କର ମ୍ୟାରେଜ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ତ ଏଇଠି ଯିଏ ବି ଆସିବେ ଏଇଠି ହିଁ ତାଙ୍କର ମ୍ୟାରେଜଟା ହିଁ ହେବ। ତ ଏମିତି ହିଁ ଭିୟୁ ଦେଖନ୍ତୁ। ଏଇଠି ବଡ଼ ଗାଡ଼ି ଆଉ ଯେଉଁ ସବୁ ଆସିଛନ୍ତି। ଏବେ ଦେଖନ୍ତୁ ମାଳ ଚେଞ୍ଜ ହେଉଛି। ତ ବାହାଘର ହେଇଗଲାଣି ଏବେ। ଚାଲନ୍ତୁ ଆମେ ଡିଜେ ଦେଖିବା। କ'ଣ ଡିଜେ ଆସିଛି ଦେଖନ୍ତୁ। ଏଇ ଡିଜେଟା ହିଁ ଆସିଛି ତାଙ୍କ ବାହାଘରରେ। ନମସ୍କାର।